ମା, ଆପଣଙ୍କ ନାଁ କୁହନ୍ତୁ। ପୁଷ୍ପଲତା ପ୍ରଧାନ, 40 ବଟିଆ। 40 ବାଟିଆ ମାନେ ପୁରୀ, ଚନ୍ଦନପୁର, ପୁରୀ ପାଖାପାଖି। ଆଉ କ'ଣ ଅନୁଭୂତି ଅଛି ମା? ଆଜ୍ଞା, ମୁଁ ମାର୍ଗେଶ୍ୱର ମାସରେ ମୁଁ ଆସିଥିଲି, ଦ୍ୱିତୀୟ ପାଳିରେ ଆସିଥିଲି। ଠାକୁରଙ୍କୁ ଦର୍ଶନ କଲି, ଏଠି ଭକ୍ତଙ୍କ ଅନୁଭୂତି କହିଥିଲି। ଇଏ ଯେ ନନା ଏଇନେ ଥିଲେ ଏଇଠି, ସେ ପଚାରିଥିଲେ ମୋତେ, କହିଲେ ଗୋଟେ ପୁଅ ତ ବାହାଘର ସରିଛି, ଆଉ ଗୋଟେ ବୋହୂ? ମୁଁ କହିଲି ଏଇଠି ପୁଅ ଚାକିରି କରିଛି ଆଉ କାଳିଆ ଦେଇନାହାନ୍ତି। କିନ୍ତୁ ତା ଆର ସପ୍ତାହରେ ବୋହୂ ଆସିଗଲା ଘରକୁ ବାହାର ହବ ବୋଲି। କିନ୍ତୁ ମଝିରେ ଏମିତି ଗଡ଼ବଡ଼ ହେଇଗଲା, ବହୁତ କାନ୍ଦିକି ଠାକୁରଙ୍କୁ ଜଣେଇଥିଲି ବୋଲି, ପ୍ରଭୁ, ଆଉ ମୋ ପୁଅ କ'ଣ ଏମିତି ହିନିମାନି ହେଇ ବାହା ହେବ? କିନ୍ତୁ ଗୋଟେ ରାତି ଭିତରେ ଠାକୁର ଏମିତି ବଦଳେଇ ଦେଲେ। କିନ୍ତୁ ବାହାର ଯେମିତି ହେବା କଥା ହେଇଥିଲା ଆଉ ସବୁ ଯୋଗାଡ଼ କରିଦେଲେ ପ୍ରଭୁ, ବାହାର ହେଲା। ଆଉ ତାହେଲେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଶୁଣିଛନ୍ତି ଡାକ। ଡାକିଛି ବୋଲି ପୁରା କାନ୍ଦି କାନ୍ଦିକିରି ପ୍ରଭୁଙ୍କୁ ଡାକିଛି। ଯାହାକୁ ବି ଫୋନ୍ କଲି, ଫୋନ୍ ମାଧ୍ୟମରେ ବି ମୋ ଆଖିରୁ ଗଳୁଥାଏ ଧାର ଧାର ଲୁହ। ନ କାନ୍ଦିକିରି ଡାକିଲେ ପ୍ରଭୁ ଶୁଣନ୍ତିନି? ନା, ଯେତେବେଳେ ଡାକିଛୁ ଶୁଣିଛନ୍ତି ସବୁବେଳେ, କିନ୍ତୁ କାନ୍ଦି କାନ୍ଦି ଡାକିବାରୁ ଠାକୁର ଶୁଣିଛନ୍ତି ସେ କଥା। କାନ୍ଦ ଅର୍ଥ ଭାବର କଥା ସେଠି ପଡ଼ିଛି ନାଇଁ? ଭାବରେ ଟିକେ ଆଖିରୁ ଦିଠୋପା ଲୁହ ନ ଗଡ଼ିଲେ କାଳିଆ ସାନ୍ତଙ୍କ ପାଖରେ ମନର କଥା, ହୃଦୟର କଥା ପହଞ୍ଚେ ନାହିଁ ମହାପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି? ସବୁବେଳେ। ସବୁବେଳେ ଦେଖନ୍ତି। ମା, ଜୟ ଜଗନ୍ନାଥ ଟିଭି ଆସିବାଠୁ ଆମର ଲାଭ କ'ଣ ହେଇଛି? ଲାଭ କ'ଣ ହେଉଛି? ଆମେ ଠାକୁରଙ୍କର ସବୁ ନୀତିକାନ୍ତି ଦେଖିପାରୁଛୁ, ସବୁ କିଛି ଶୁଣୁଛୁ, ଜାଣୁଛୁ, ଆଉ ଠାକୁରଙ୍କର ଯେତିକି ଲୀଳା ସବୁ ଆମେ କରିକି ଦେଖିପାରୁଛୁ ଘରେ ବସିକିରି। ଇଚ୍ଛା ହେଉଛି ଦେଖିବା ପାଇଁ। ଆଉ ପୁରୀରେ ଆମର ବି ବହୁତ। ଆପଣ ଏକଥା କହିଲେ ଯେ ଘରେ ବସିକିରି ଦେଖିପାରୁଛୁ, ବହୁତ ଭଲ ଲାଗୁଛି। ମାନେ ମାନସିକ ସ୍ଥିତିଟା କ'ଣ ହେଇଛି? ମାନସିକ ସ୍ଥିତି କ'ଣ, ଯେତେ ଅସୁବିଧା, ଯେତେ ବାଧା ବିଘ୍ନ ଆସିଲେ ବି ଟିଭି ଟିକେ ଲଗେଇଦେଲେ ଶାନ୍ତି ଲାଗେ। ପ୍ରଭୁଙ୍କୁ ଦର୍ଶନ କରିଦେଲେ ଶାନ୍ତି ଲାଗେ ନାଇଁ? ହଉ, ଟିକେ ଭକ୍ତମାନଙ୍କୁ ଜୟ ଜଗନ୍ନାଥ କହିଦେବେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।